ଓ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବେ ଘଟେ ଯାହା ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜ୍ଞାନ ଅମୃତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ସବୁବେଳେ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ମାଳିକା ବିଚାର। ଏଇ ମାଳିକା ବିଚାର ଏଇ ସାଥେ ବିଶ୍ୱ ଜଗତରେ ଭାରି ପ୍ରଚଳିତ, ଭାରି ଚର୍ଚ୍ଚିତ। ଏଇ ମାଳିକା କାହାର? ଆମର ନୁହେଁ ଏ ମାଳିକା ବଚନ, ଏ ମହାପୁରୁଷ ପଞ୍ଚସଖାଙ୍କର ଏଇ ବଚନ। ଏଇ ବଚନକୁ ଆମେ କ'ଣ କରୁଛନ୍ତି ନା ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଯାହା ହଉ, ଆପଣମାନେ ଏତେ ଶ୍ରଦ୍ଧା ଆଉ ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ଥିବାରୁ ଆମେ ମାଳିକା ଭିଡ଼ିଓ ବନଉଛୁ। ମହାପୁରୁଷ ଯେତେବେଳେ ଭବିଷ୍ୟତ ତତ୍ତ୍ୱରେ କହିଛନ୍ତି କ'ଣ ନା ଏଇ ମାଳିକାକୁ ନେଇ ବହୁତ କିଛି ତର୍କ ବିତର୍କ ହେବ, ସେଇପାଇଁ ମହାପୁରୁଷ ଗୋଟେ ସୁନ୍ଦର କଥାଟିଏ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କ'ଣ ନା ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ର ପୃଷ୍ଠରେ ଯେ ଲୋକେ ପଶିଯିବେ, ଲୋକେ ହେବେ ହାଉ ଆଉ। କହିଲେ ଜ୍ଞାନକୁ କାହାର ଖାତିରି ନଥିବ ଇଏ କଳି ଯୁଗରେ, କ'ଣ ନା ବିଜ୍ଞାନର ଭାଉ ବଢ଼ିଯିବ। ସେତେବେଳେ ମହାପୁରୁଷ କହୁଛନ୍ତି କ'ଣ ନା ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କରି ଅକଳନା। କହିଲେ ବିଜ୍ଞାନ ଯନ୍ତ୍ର ଯେ କାମ ନ କରିବ, ଏକଥା ଅଟଇ ଧ୍ରୁବ। ଆଉ ମହାପୁରୁଷ କହୁଛନ୍ତି କ'ଣ? ମହାପୁରୁଷ ସେଇ କଥା କହୁଛନ୍ତି ପୁନଶ୍ଚ ଆମକୁ ତାଙ୍କର ସେଇ ମାଳିକା ଗ୍ରନ୍ଥରେ। ସେ କହୁଛନ୍ତି ଯେତେବେଳେ ଦେଖିବ ମନୁଷ୍ୟ କ'ଣ କରିଛି, ଭାଗବତର ସେଇ ସୁନ୍ଦର କଥାଟିଏ ମୋର ମନ ପଡ଼ିଯାଏ। ଭାଗବତର ଅତି କ'ଣ କହିଲେ, ମଦ ମାଂସ ଯେ ଯୁବା ନାରୀ, ଇଏ ଅଟେ ପୁରୁଷ ବୈରୀ। କହିଲେ ମଦ ମାଂସ ଯେ ଯୁବା ନାରୀ, ଇଏ ଅଟେ ପୁରୁଷ ବୈରୀ। କହିଲେ ଆଉ ଗୋଟେ କଥା କହିଛନ୍ତି, ଦୂତ କାମିନୀ ମଦ୍ୟପାନ ଜୀବ ମାରଣ ଯେ ସ୍ଥାନ। କହିଲେ ଇଏ ଚାରି ଜାଗାରେ କଳି ରହିବ। ଆଉ ଗୋଟେ ଜାଗାର କଳି ରହିବ କେଉଁଠି ନା ସୁବର୍ଣ୍ଣ। ପରୀକ୍ଷିତ ମହାରାଜାଙ୍କ ଠାରୁ ମାଗିଥିଲେ କଳି ବର, ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମହାପୁରୁଷ କହୁଛନ୍ତି କ'ଣ ନା ଯେଉଁମାନେ ଇଏ କାର୍ଯ୍ୟରେ ଲିପ୍ତ, ଇଏ ବ୍ରହ୍ମତ୍ୱ ବିଚାରକୁ ସେ ବୁଝିପାରିବେ ନାହିଁ, ବ୍ରହ୍ମର କଥା ସେ ଜାଣିପାରିବେ ନାହିଁ। ପାପର ପରଳ ତାଙ୍କ ଆଖିରେ ପଡ଼ିଯାଇଛି, ସେ ଭେଦ କରି ଇଏ ବ୍ରହ୍ମତତ୍ତ୍ୱ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯେତେବେଳେ ଇଏ ବ୍ରହ୍ମତତ୍ତ୍ୱ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ, ସେମାନେ କ'ଣ ନା ଚେତନା ଘଟରେ ଆକୁ ଚିନ୍ତା କରିପାରୁନାହାନ୍ତି ବା ବିଚାର କରିପାରୁନାହାନ୍ତି। ମହାପୁରୁଷ ସେଇ କଥା କହିଲେ, ଧର୍ମ ରକ୍ଷତି ତି ରକ୍ଷତଃ, ଅର୍ଥାତ୍ ଧର୍ମକୁ ତୁମେ ରକ୍ଷା କରିଲେ ତୁମକୁ ଧର୍ମ ରକ୍ଷା କରିବ। ସେଥିପାଇଁ ମହାପୁରୁଷ ଯେତେ ପୁରାଣ ଶାସ୍ତ୍ର କହିଛନ୍ତି, ଆଜି ସୁନ୍ଦର ଗପଟି ଆପଣଙ୍କୁ ମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। ଜଣେ ସାଧୁ ଥିଲେ ଆଶ୍ରମରେ, ଗୋଟେ ଦୁଷ୍ଟ ଲୋକ ଯାଇ ପହଞ୍ଚିଲା। ବାବା, ଆପଣ ତ ଏତେ ପ୍ରବଚନ ଦେଉଛନ୍ତି, ଏତେ ଜ୍ଞାନ କଥା କହୁଛନ୍ତି, ଆପଣ ଯଦି ଈଶ୍ୱରଙ୍କୁ ମୋତେ ଦେଖେଇଦେବେ ତାହେଲେ ମୁଁ ମାନିବି ବା ଆପଣଙ୍କ କଥା ସତ୍ୟାସତ ବୋଲି ମୁଁ ବୁଝିବି। ବାବା ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ ବାବୁରେ, ଈଶ୍ୱରଙ୍କୁ ଖାଲି ଅନୁଭବ କରାଯାଏ, ଈଶ୍ୱରଙ୍କୁ କେହି ଦେଖିପାରନ୍ତି ନାହିଁ। ଯଦି ପାରୁଛୁ ଅନୁଭବ ସୂତ୍ରରେ ତାଙ୍କୁ ଦେଖ, ଈଶ୍ୱର ଅଛନ୍ତି। ଯେମିତି ଆମେ ପବନକୁ ଦେଖିପାରନ୍ତି ନା, ସେଇଭଳି ଈଶ୍ୱରଙ୍କୁ ମଧ୍ୟ ଦେଖିପାରନ୍ତି ନା, ସେ ଈଶ୍ୱରଙ୍କୁ ଅନୁଭବ କରାଯାଏ। ଦୁଷ୍ଟ ଲୋକଟିଏ ଜମା ବୁଝିବାକୁ ନାରାଜ। ବାବା କହିଲେ କ'ଣ କରାଯିବ? ଗୋଟେ ସୁନ୍ଦର ଉପାୟଟିଏ ଚିନ୍ତା କରିଲେ। ବାବାଜୀ କହିଲେ ଠିକ୍ ଅଛି ବାବା, ଯଦି ନିଷ୍ଠାପର ନିଜ ଜୀବନରେ ସଂସ୍କାରତ ଭାବ ଆଣିପାରିବୁ ବା ନିଜେ ଜୀବନକୁ ପରିବର୍ତ୍ତନ ଘଟେଇବୁ, ସତ୍ୟ ପଥରେ ଯଦି ସତ୍ୟଗାମୀ ହେଇପାରିବୁ, ତାହେଲେ କ'ଣ କରିବୁ ନା ଈଶ୍ୱରଙ୍କୁ ଭେଟ ପାଇପାରିବୁ। ତାହେଲେ ଈଶ୍ୱରଙ୍କୁ ଇଏ କହିଲେ ଠିକ୍ ଅଛି ବାବା, ମୁଁ ଆଜିଠାରୁ ମଦପାନ କରିବିନି, ଜୀବ ମାରଣ କରିବି ନା, ସତ୍ୟ ପଥ ସତ୍ୟଗାମୀ ମୁଁ ନିଜେ ନିଜକୁ ହେବି। ତାହେଲେ ମୋତେ ଆଜି ଈଶ୍ୱର ଆପଣ ଦେଖେଇ ଦିଅନ୍ତୁ, ମୁଁ ଆଜିଠାରୁ ଶପଥ କରିଲି ଏ କଥା ଛାଡ଼ିଦେବି। କହିଲେ ଠିକ୍ ଅଛି, ହେଲେ ପ୍ରକୃତି ତା ଆଗରୁ ପ୍ରକୃତି ଦମନ କରିବାକୁ ପଡ଼ିବ। ପ୍ରକୃତି 5 ମନ 25 ପ୍ରକୃତିକି ଦମନ କରି ଏ ଷଡ଼ ଇନ୍ଦ୍ରିୟକୁ ଆମେ ଯଦି କ'ଣ କରିବା, ବର୍ଜନ କରିପାରିବା, ତାହେଲେ ବ୍ରହ୍ମତ୍ୱ ବ୍ରହ୍ମକୁ ଆମେ ଜାଣିପାରିବା, ବୁଝିପାରିବା। ବାବାଜୀ ଜଣକ କହିଲେ, କହିଲେ ହଉ ଠିକ୍ ଅଛି ବାବା, କାଲି ସକାଳେ ତୁ ଆସିବୁ, କ'ଣ ନା ଈଶ୍ୱରଙ୍କୁ ଦେଖିବୁ। କେଉଁଠି ନା ଗୋଟେ ଜଙ୍ଗଲ ମଧ୍ୟରେ ବାବାଜୀ ଗୋଟେ କୁଡ଼ିଆ କଲେ। ସେ କୁଡ଼ିଆରେ 4ଟା ଦ୍ୱାର ରଖିଲେ। କୁଡ଼ିଆରେ ଯେତେବେଳେ 4ଟା ଦ୍ୱାର ରଖିଲେ, 4ଟା ଦ୍ୱାର ପାଖର 4ଟା ଦ୍ୱାରୀ ରଖିଲେ। ଲୋକକୁ ପଠେଇଲେ, କହିଲେ ଅମକେଇ ଜଙ୍ଗଲ ନିକଟରେ ଗୋଟେ ଘର ଅଛି, ସେ ଘର ମଧ୍ୟରେ ତୁ ଯିବୁ, ସେ ଘର ମଧ୍ୟରେ ଅଛନ୍ତି କ'ଣ ନା ପ୍ରଭୁ ବିରାଜମାନ କରୁଛନ୍ତି, ସେ ପ୍ରଭୁଙ୍କୁ ତୁ ଯାହା ମାଗିବା କଥା ବା ଯାହା ପଚାରିବା କଥା ସେଇଠି ତୁ ପଚାରିବୁ। ଲୋକଟିଏ ଗଲା, ଦୁଷ୍ଟ ଲୋକଟିଏ ଯାଇକି ଦେଖିଲା କ'ଣ ଗୋଟିଏ ଦ୍ୱାରୀ ପାଖରେ କ'ଣ ଅଛି ଆଜ୍ଞା? ଗୋଟିଏ ଦ୍ୱାରୀଙ୍କ ପାଖରେ ଅଛି କ'ଣ ନା ବହୁତ ମାଂସ ଥୁଆ ହେଇଛି, ବିଭିନ୍ନ ଜୀବର ହତ୍ୟା କରାଯାଇ ଥୁଆଯାଇଛି। କହିଲା ବା ଇଏ ୟାର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, କହିଲା ବାବା ତ କହିଥିଲେ ଜୀବ ମାରିବା ମହାପାପ। ଇଏ ସେ ଦ୍ୱାରୀଟିର ସର୍ତ୍ତ ଥିଲା ଗୋଟିଏ କ'ଣ ଆଜ୍ଞା ନା ଯଦି ଇଏ ମାଂସକୁ ତୁମେ ଭକ୍ଷଣ କରି ତାହେଲେ ଗୃହ ମଧ୍ୟକୁ ଯାଇ ଈଶ୍ୱର ଦେଖିବ। କହିଲା ନା ନା, ଜୀବ ହତ୍ୟା ଯେଉଁଠି ହେଇଛି ପୁଣି ଜୀବକୁ ମୁଁ ଖାଇବି, ଯଦି ମୁଁ ଈଶ୍ୱରକୁ ଦେଖିପାରିବି ନା ମୁଁ ଖାଇବି। ସେଥିଲାଗି ସିଏ ମାଂସ ଭକ୍ଷଣ କଲେ ନା। ଆଉ ଗୋଟେ ଦ୍ୱାରୀ ପାଖକୁ ଗଲେ, ଆଉ ଗୋଟେ ଦ୍ୱାରୀ ବିକୁଛି ମଦ। କହିଲେ ଯଦି ଏ ମଦ ତୁମେ ପିଇବ ତାହେଲେ ଯିବ କ'ଣ ନା ଏ ଘର ଭିତରକୁ ଯିବ, ତୁମେ ଠାକୁର ଦେଖିପାରିବ। ବାବା ପରୀକ୍ଷା କରୁଛନ୍ତି ଭକ୍ତକୁ। କହିଲେ ନା ନା, ମଦ ପିଇବା ବି ଅପରାଧ। ସେଥିପାଇଁ କୁହାହେଇଛି କ'ଣ ମଦ ମାଂସ ଯେ ଯୁବା ନାରୀ ଇଏ ଗୋଟେ ପୁରୁଷ ବୈରୀ, ଭାଗବତର ପୁରା କୁହାହେଇଛି। ବାବା ମୋତେ ଶିକ୍ଷା ଦେଇଥିଲେ, ମୁଁ ଆକୁ ଗ୍ରହଣ କରିବି ନାହିଁ। ଆଉ ଗୋଟେ କିଛି ଆଉ ଗୋଟେ ଦ୍ୱାରୀ ପାଖକୁ ଯେତେବେଳେ ଗଲେ, ସେ ଦ୍ୱାରୀ ବିକୁଛି କ'ଣ ନା ସେ ଦ୍ୱାରୀଟି ଦେଖୁଛି କ'ଣ ଗୋଟେ ଖନ୍ଦା ରଖିଛି। ସେ ଖନ୍ଦାକୁ କହୁଛି ରେ ବାବା, ମୋତେ ଯଦି ହାଣିଦେବୁ ଏ ଖନ୍ଦାରେ ତାହେଲେ କ'ଣ କରିବୁ ନା ତୁ ଏ ଗୃହ ମଧ୍ୟକୁ ଯିବୁ, ପ୍ରବେଶ କରିବୁ ଏ ଗୃହ ମଧ୍ୟରେ, ଏ ଗୃହ ମଧ୍ୟରେ ଯିଏ ଦିଅଁ ଅଛନ୍ତି, ଯିଏ ଦେବତା ଅଛନ୍ତି ତାଙ୍କୁ ତୁ ଦର୍ଶନ କରିପାରିବୁ। କହିଲେ ନା, ବ୍ରହ୍ମ ହତ୍ୟା ମହାପାପ, ମୁଁ ଗୋଟେ ମଣିଷକୁ ମାରିଦେବା ତାଠାରୁ ବଡ଼ ପାପ କିଛି ନାହିଁ। ତାହେଲେ ସିଏ କ'ଣ କଲା ନା ସେ ଲୋକକୁ ସେ ମାରିଲା ନା। ଆଉ ଗୋଟେ ଦ୍ୱାରୀ ପାଖକୁ ଗଲା, ଯେତେବେଳେ ଯାଇ ଦେଖିଲା ଗୋଟେ ସ୍ତ୍ରୀ ଲୋକ ବସିଛି। କହିଲେ ତୁମେ ଯଦି ମୋତେ ପ୍ରେମ ଆଳାପ କରିବ ତାହେଲେ ଇଏ ଗୃହ ମଧ୍ୟକୁ ଯିବ, ଗୃହ ମଧ୍ୟରେ ଯାଇ ଈଶ୍ୱରଙ୍କୁ ଦେଖିପାରିବ। ସିଏ ମଧ୍ୟ ମନା କରିଦେଲେ, କହିଲେ ନା, ପର ନାରୀ ହରଣ କରିବା ମହାପାପ, ଏହା ଇଏ କାର୍ଯ୍ୟ କରିଲେ ଈଶ୍ୱର କେବେ ବି ତୃପ୍ତି ହେବେ ନା। ସେତେବେଳକୁ ବାବାଙ୍କ ସଂସ୍ପର୍ଶରେ, ସେଥିପାଇଁ ଭାଗବତ କହେ ପରା କ'ଣ ସାଧୁ ଯିଏ ମଳୟ ପବନ କାଷ୍ଟିକୁ କରେଇ ଚନ୍ଦନ। ସେତେବେଳେ କିଛି କିଛି ଜ୍ଞାନ ଇଏ ଦୁଷ୍ଟ ଲୋକର ଉଦୟ ହେଲାଣି। ଇଏ ଚାରିଟା ଦ୍ୱାରୀ କଥା ଫାଙ୍କିଦେଲା, ହେଲେ କ'ଣ ହେବ, ପ୍ରକୃତିକି ସେ ଦମନ କରିନଥିଲା। ଭାବିଲା ଇଏ ଚାରିଟା କଥା ଆଗରେ କେଉଁଟା ସହଜ ସୂକ୍ଷ୍ମ କଥା, ଯେଉଁଟା ସହଜ ସୂକ୍ଷ୍ମ କଥା ସେଇଆକୁ ହିଁ ମୁଁ କ'ଣ କରିବି ନା ଗ୍ରହଣ କରିବି। କଳିଯୁଗର ମଣିଷ ତ ପ୍ରକୃତିକି ଟିକେ ଦମନ କରିପାରୁନି। କହିଲା ମଦ ପିଇବାଟା ଇଏ ସହଜ ସୂକ୍ଷ୍ମ କଥା, ଯଦି ମୁଁ ମଦ ଟିକେ ପିଇଦିଏ ତାହେଲେ କିଛି ଅସୁବିଧା ନାହିଁ। ମଦ ଆଜ୍ଞା ପିଇଦେଲା। ମଦ ଯେତେବେଳେ ପିଇଲା କ'ଣ ହେଲା ନା ଚାଖଣ ଦରକାର। ଚାଖଣ କ'ଣ ନା ବିଭିନ୍ନ ଜୀବଜନ୍ତୁର ମାଂସ ଅଛି ସେ ଜାଗାରେ, କ'ଣ କଲା ତାକୁ ନା ଆଣିଲା, ଆଣିକି ତାକୁ ଚାଖଣ କରିକି ଖାଇଲା। ମଦ ମାଂସ ଖାଇଲା, ଇଏ ଶରୀରରେ ଉତ୍ତାପ ସୃଷ୍ଟି ହେଲା ବା କାମନା ସୃଷ୍ଟି ହେଲା। ସେତେବେଳେ କ'ଣ କଲା ନା ସେ ସୁନ୍ଦରୀ ନାରୀ କଥା ମନେ ପଡ଼ିଲା, ସେ ସୁନ୍ଦରୀ ନାରୀ କତିକି ଗଲା ବା ସିଏ କେଉଁ କାର୍ଯ୍ୟରେ ଲିପ୍ତ ହେଲା। ଯେତେବେଳେ ସେ କେଉଁ କାର୍ଯ୍ୟରେ ସିଏ କାର୍ଯ୍ୟରେ ଲିପ୍ତ ହୋଇଗଲା କ'ଣ ହେଲା ନା ଡର ଭୟ ତା ହୃଦୟରୁ ସବୁ ଛାଡ଼ିଗଲା। ଯେତେବେଳେ ଡର ଭୟ ଛାଡ଼ିଗଲା କ'ଣ ହେଲା, କହିଲା ଦେଇ ସେ ଲୋକ ଦେଖିଛି ସବୁ, ଯେଉଁ ଲୋକ କହୁଥିଲା ମୋତେ ଏ ଖନ୍ଦାରେ ହାଣିଦେଲେ ଇଏ ଘର ଭିତରକୁ ଯିବ ଈଶ୍ୱରଙ୍କୁ ଦେଖିବ, ଏଇ ଲୋକଟାକୁ ମୁଁ ହାରିଦେବି ଆଉ ସାକ୍ଷୀ ଦେବାକୁ କେହି ନଥିବେ, ମୁଁ ଈଶ୍ୱରଙ୍କୁ ଦେଖିବି। ଯେତେବେଳେ ସେ ଲୋକକୁ ହାଣି ଦେଇଛି, ବାବାଙ୍କର ମାୟା ଯେଉଁ ସବୁ କରିଥିଲେ, ମାୟା ଘର, ମାୟା ନାରୀ, ମାୟା ପୁରୁଷ, ମାୟା ଜୀବ ହତ୍ୟା ହୋଇଥିଲା, ସେ ସବୁ ମାୟାରେ ଉଭେଇଗଲା। ଆଉ ଘର ଭିତରକୁ ଯାଇ ଘର ଭିତରେ ଠାକୁର ଫାକୁର କିଛି ନାହାନ୍ତି ଆଜ୍ଞା। ଘର ଭିତରେ ସେ ବାବା ବସିଛନ୍ତି। ବାବା କହିଲେ, କହିଲେ ରେ ବାବା, ଯିଏ ପ୍ରକୃତିକି ଯିଏ ଦମନ କରିନେଇ ସେଥିପାଇଁ ସେ ଈଶ୍ୱରକୁ ଦେଖିପାରିବ ନା। ଭାଗବତ କ'ଣ କହେ, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। କହିଲେ ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ପ୍ରତି ଯିଏ ଜଡ଼ିତ, ବିଷୟା ଦେହରେ ସଦାବେଳେ ସର୍ବଦା ତାର ମନ ଥାଏ, ସିଏ କେବେ ବ୍ରହ୍ମତ୍ୱ ବିଚାରକୁ ବୁଝିପାରିବ ନା, ଇଏ ମାଳିକାର ତତ୍ତ୍ୱକୁ ଜାଣିପାରିବ ନା କି ବୁଝିପାରିବ ନା, ସେ ପରମ ବ୍ରହ୍ମଙ୍କର ଲୀଳାମାନଙ୍କୁ ସେ ଜାଣିପାରିବ ନା। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେ ବ୍ରହ୍ମ, ସେ ବ୍ରହ୍ମ ସବୁଠାରେ ଅଛନ୍ତି, ହେଲେ କାହିଁକି ଆମେ ବୁଝିପାରୁନାହାନ୍ତି ନା ଆମର ସେ ଚେତନା ଶକ୍ତି ନାହିଁ, ଚେତନା ଘଟ ନାହିଁ। ଯାହା ହଉ ଆଜି ପାଇଁ ଏତିକି। ଏ ସୁନ୍ଦର କଥାଟିଏ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।